Dear Barsha special. Dear mister Gulua, social media ତମ ରୋଜିରୋଟି, କାହିଁ ମୋର ରୋଜିରୋଟି ନୁହଁ କି? ବର୍ଷେ ହେଲାଣି, ବର୍ଷେ ହେଲାଣି, ତମରି ସେଇ ଅଡିଏନ୍ସକୁ ତମେ ବୋକା ବନେଇ ଆସିଛ। ଆଉ ମୁଁ ଆଜି ସତ କହିଦେଲି ବୋଲି ମୁଁ ଭୁଲ ହେଇଗଲି? କଣ କହୁଛ, ମୁଁ ପୋଲିସ ଷ୍ଟେସନ ଯାଉନି, କୋର୍ଟକୁ ଯାଉନି? ମୁଁ ବା କାଲି ଏଫଆଇଆର ଦେଇକି ଆସିଛି, ତମ ଡ୍ରାଇଭର ନାଁରେ ଏଫଆଇଆର ଦେଇକି ଆସିଛି। ପୋଲିସ ଷ୍ଟେସନରୁ କଲ୍ ଗଲା, କଣ କହିଲ? କୋରାପୁଟରେ ଅଛି। କୋରାପୁଟରେ ଥିଲ? ମୁଁ ତ ଷ୍ଟେସନ ଯାଇଥିଲି। ତମେ ଆରାମସେ ଷ୍ଟେସନରେ ଯାଇକି କହିପାରିଥାନ୍ତ, କିନ୍ତୁ ତମେ ସେଇଟା କଲନି। ତମକୁ କାଲି କଲ୍ ବି ଯାଇଥିଲା ଯେ ଆସ, ବସିକି ମିଶିକି ଡିସ୍କସନ କରିକି ଫାଇନାଲ କରିବା। ମୁଁ କହିଲି 2-3 ଦିନ ଯାଉ, ଟିକେ ମାନସିକ ଅବସ୍ଥା। ନାଇଁ, 2-3 ଦିନ କୋଉ ଦିନ ଟାଇମ ଟିକେ କହିବା କଥା ନା? ଟାଇମ ଟା କହିବା କଥା ନୁହଁ। ସିଏ ଗୋଟେ ଲେଡିଜ। ଆମେ 10 ଥର ମୁଁ ଗୋଟେ କହିଲେଣି, ମାନେ ତମକୁ କୌଣସି ଫରକ ପଡୁନି ଆମ କଥାର, ହେଲା? ଆଜ୍ଞା। ମୁଁ କହିବା ମୁଁ କଥା ଆଜି ଆପଣଙ୍କୁ ଡେଟ୍ ଟା କହୁଛି। ଆଜି କେତେବେଳେ କହିବ, ସେଇଟା କହୁନ। ବାପା କଣ ଏମିତି କୁଆଡେ ପଳେଇ ଯାଇଛନ୍ତି? ଫୋନ ରେ କଣ ଟାଇମ ମୁଁ ଗୋଟେ ରାତି କହିବେ? 9ଟାରେ ଆପଣଙ୍କୁ ଡେଟ୍ ଟା କହୁଛି। ରାତି 9, ହଁ। ରାତି 9ଟା ଡେଟ୍ କହୁଛି। ସେ କଣ ମୋ ଡ୍ରାଇଭର ନାଁରେ କଣ ଏଫଆଇଆର ଦେଇଛନ୍ତି। କିନ୍ତୁ ତମେ ଆସିଲ କି? ତମେ କହିଲ ମୁଁ 9ଟାରେ ଜଣେଇବି, କିନ୍ତୁ 9ଟାରେ କରିଲ, 9ଟାରେ ଜଣେଇବି, କିନ୍ତୁ 9ଟାରେ କରିଲ କଣ? ଏଇ ଭିଡିଓ। ପାଖରେ କିଛି ପ୍ରୁଫ୍ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖା ହବା। କଣ କହୁଛ, ମୁଁ କୋର୍ଟ ଯାଉନି, ନ୍ୟାୟାଳୟ ଯାଉନି? ତମକୁ ମୁଁ ଏମିତି ଭିଡିଓ କରିକି ଧମକ ଦଉଛି? 9 ମାସ ତଳେ, 9 ମାସ ତଳେ ପ୍ରଥମେ ମୁଁ କହିଥିଲି ଆସ, ଆମ ଆଡଭୋକେଟ ସାଥିରେ ବସି ଆମେ ଫାଇନାଲ କରିଥିଲେ। ଆଉ ଯୋଉଥିପାଇଁ ତମେ ମତେ କିଛିଟା ଚେକ୍ ଦେଇଥିଲ ଆଉ ଆମେ ମ୍ୟୁଚୁଆଲି କରିଦେବା ବୋଲି ଡିସିସନ ନେଇଥିଲେ। କିନ୍ତୁ ତମେ, ମୁଁ ସେଇ ଝିଅ, ଯେତେବେଳେ ଚେକ୍ ବାଉନ୍ସ ହେଲା, ମୁଁ ବାଉନ୍ସ କେସ୍ ବି ଦେଇଛି, ମୋ ବାପା ଯାଇକି ଦେଇଛନ୍ତି। କିନ୍ତୁ ତମେ, ଚେକ୍ ର ସମନ ଘରକୁ ଆସିଲା, ବାଉନ୍ସ କେସ୍ ର ସମନ ଘରକୁ ଆସିଲା, କିନ୍ତୁ ତମେ ଧରା ଛୁଆଁ ଦଉନ। କୋର୍ଟ ଡାକିଛନ୍ତି, ଯାଇଛ? ତମେ ଆଜି ମତେ କହିଦଉଛ କଣ, ତମେ କଣ ପାଇଁ କୋର୍ଟକୁ ଯାଉନ? କୋର୍ଟ ମୁଁ ଯାଇଥିଲି। ଏବେ ବି କହୁଛି, ତମେ ଆସୁନ। ରିପୋର୍ଟର ଭାଇ ମାନେ ମୋର ସତଟାକୁ ଆଣିବା ପାଇଁ ମତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୁଁ ସବୁବେଳେ ଥ୍ୟାଙ୍କଫୁଲ ରହିବି କି ସେମାନେ ମତେ ସେତିକି କୋଅପରେଟ କରିଛନ୍ତି ଆଉ ସତକୁ ସାମ୍ନାକୁ ଆଣିଛନ୍ତି। ଆଉ ତମ କଥା ଶୁଣିକି ମୁଁ ସୋସିଆଲ ମିଡିଆରେ ଚୁପ୍ ରହିବି, ଯାହାର କଥା ମୁଁ 8 ବର୍ଷ ହେଲାଣି ଶୁଣୁଥିଲି? କଣ ଘରର କୁଟି କଉଡିଟା ବି, ଘରର ଗୋଟେ ଛୋଟ ଜିନିଷଟେ ବି ମୋ ନାଁରେ ନାହିଁ। କଣ ପାଇଁ? କାରଣ ତମେ ସେତିକି ଚାଲାକ ଆଉ ତମେ ସେତିକି ଚାଲାକିରେ ମୋ ସାଥିରେ ଗେମ୍ ଖେଳିଛ। ଆଉ ଏବେ ବି ମିଷ୍ଟର ଗୁଲୁଆ, ଟାଇମ ଅଛି। ମୁଁ କହୁଛି ଆସ। ତମେ ଯଦି ଗୋଟିଏ ବାପାର ପୁଅ ହେଇଥିବ, ତମେ ଆସ, ଲାଇଭ ଭିଡିଓ ବନେଇକି ଆସ। "ଆଜ୍ଞା ଦେଖନ୍ତୁ, ମୁଁ ଯାଉଛି" କହିକି ଭିଡିଓ ବନାଅ ଆଉ କୋର୍ଟରେ ପହଞ୍ଚ। କୋର୍ଟରେ ପହଞ୍ଚିବା ୱିଦିନ୍ 30 ମିନିଟ୍ସ। 30 ମିନିଟ୍ସ ଭିତରେ ମୁଁ ବର୍ଷା ଯାଇ ସେ କୋର୍ଟରେ ପହଞ୍ଚିବି। ୱିଥ୍ ତୁମ ସେଇ ଲାଇଭ ଭିଡିଓରେ ମୁଁ ଜଏନ୍ କରିବି। ଆସ, ଦେଖା ହୁଅ କୋର୍ଟରେ। କେତେ ଦମ ଅଛି ମୁଁ ବି ଦେଖିବି, କେତେ ସତ କହୁଛ ସେଇଟା ସମସ୍ତେ ଦେଖିବେ। ଏଇଟା ମୁଁ ଚ୍ୟାଲେଞ୍ଜ କଲି ତମକୁ, ଆସ।